ଏଇଠି କର ମାନେ କହ ଯାଉଛି ଟଙ୍କାଟା ଯୋଗାଡ଼ ହେଇସାରିଲା ପରେ ଭାଇ ନିଜେ ଦେଇକି ଆସିବେ। ଯଶମତ ଠିକ କହିଛି। ଏତେ ଦିନ ଅପେକ୍ଷା କଲଣି, ଆଉ କିଛି ଦିନ ସମ୍ଭାଳି ଯାଅ। ସମ୍ଭାଳିବାକୁ ଆଉ କିଛି ବାକି ରଖିଛ କିରେ ବାପା? ଏରେ ସବୁ ବାଟ ପୁରା ଟଙ୍କା ଦିଅ ମୁଁ ଏଟା ଚାଲିଛି। ସାବଧାନ କରି ଦଉଛି ସାଙ୍ଗେ। ମୋ ଭାଇ ଉପରକୁ ଯଦି କିଛି ହୁଏ କଥାଟା କିଛି ଭଲ ହବନି। ରାଜା କଣ ଖାଲି ତମ ପୁଅ? କେହି ନୁହେଁ। ତମେ ଦିଟା ପରା ମୋର ତମେ ହେଲେ ତମକୁ ସେ ଆମ ସାମ୍ନାରେ ମାରିପାରିବେନି। ନ ଦେଖି ପଚାରୁଛ ଯଦି ଆଖି ଭାଇ ଆଖିଟାକୁ ବନ୍ଦ କରିଦେଲେ ମାରଟା ସିନା ଦେଖାଯିବନି, ହେଲେ ତମ ଛାତିରେ କହ